क्लासକୁ ସମସ୍ତ ଶିଶୁ ଭାଇମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ସ୍ତନ୍ୟପାୟୀ ପ୍ରାଣୀ କାହାକୁ କୁହାଯାଏ। ଆଜି ମଧ୍ୟ ଟିକିଏ ଆଲୋଚନା କରିବା ଏବଂ ତାପରେ ଆଜିର ପାଠକୁ ଯିବା। ବର୍ତ୍ତମାନ ଆମେ ଜାଣିବା ସ୍ତନ୍ୟପାୟୀ ପ୍ରାଣୀ କାହାକୁ କୁହାଯାଏ ଏବଂ ତାହାର ଲକ୍ଷଣ। ଯେଉଁ ପ୍ରାଣୀମାନେ ନିଜ ଶିଶୁ ବା ଶାବକକୁ ସ୍ତନ୍ୟପାନ କରାନ୍ତି ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ ବୋଲି କୁହାଯାଏ। ସ୍ତନ୍ୟପାୟୀ ପ୍ରାଣୀର ବର୍ତ୍ତମାନ ଲକ୍ଷଣ ଜାଣିବା। ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀଙ୍କର 4ଟି ଲେଖାଏଁ ଗୋଡ଼ ଥାଏ, ଗୋଟିଏ ଲେଖାଏଁ ଲାଞ୍ଜ ଥାଏ। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଶରୀରର ଚର୍ମ ଲୋମପୂର୍ଣ୍ଣ ଥାଏ। କେତେକଙ୍କ ମୁଣ୍ଡରେ 2ଟି ଲେଖାଏଁ ଶିଙ୍ଗ ଥାଏ। ସେମାନେ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି। ମଣିଷ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ବର୍ତ୍ତମାନ ସରୀସୃପ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ଏହି ପ୍ରାଣୀମାନେ ଛାତିରେ ଭରା ଦେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରନ୍ତି। ସରୀସୃପମାନଙ୍କର 4ଟି ଲେଖାଏଁ ଗୋଡ଼ ଅଛି। ସାପ ସରୀସୃପ ହେଲେ ମଧ୍ୟ ଏହାର ଆଦୌ ଗୋଡ଼ ନାହିଁ ଏବଂ ସରୀସୃପମାନଙ୍କ ଚର୍ମ ଉପରେ କାତି ବା ଖୋଳପା ଥାଏ। ଏମାନେ ସାଧାରଣତଃ ମାଟି ଉପରେ ବାସ କରନ୍ତି। କୁମ୍ଭୀର, କଇଁଛ ପରି କେତେକ ସରୀସୃପ ପାଣିରେ ମଧ୍ୟ ବାସ କରିପାରନ୍ତି।